ରୀତିଯୁଗ ବିଷୟରେ ମୁଁ ସଂକ୍ଷେପରେ କହିବାକୁ ଯାଉଛି। ରୀତିଯୁଗ 1650ରୁ 1880 ମଧ୍ୟଭାଗ। ପଞ୍ଚସଖା ଯୁଗ ପରେ ପରେ ଓଡ଼ିଆ ସାହିତ୍ୟ ସଂସ୍କୃତ ସାହିତ୍ୟ ଦ୍ୱାରା ବିଶେଷ ପ୍ରଭାବିତ ହୋଇଛି। କାବ୍ୟର ଯମକ, ଉପମା ପ୍ରଭୃତି ଅଳଙ୍କାର ପ୍ରୟୋଗ ହେତୁ ଓଡ଼ିଆ ସାହିତ୍ୟ ରୁଦ୍ଧିମନ୍ତ ହେବା ସଙ୍ଗେ ସଙ୍ଗେ କେତେକାଂଶରେ ପାଣ୍ଡିତ୍ୟପୂର୍ଣ୍ଣ ତଥା କ୍ଳିଷ୍ଟ ମଧ୍ୟ ହୋଇଛି। ଏହି ସମୟରେ ଉପେନ୍ଦ୍ର ଭଞ୍ଜ, ଦୀନକୃଷ୍ଣ ଦାସ, ଅଭିମନ୍ୟୁ ସାମନ୍ତସିଂହାର ପ୍ରଭୃତି କବିମାନେ ଶିକ୍ୱ କାବ୍ୟ କବିତା ରଚନା କରିଛନ୍ତି। କାବ୍ୟର ଶବ୍ଦ ସଂଯୋଜନାରେ ଗୁଣ, ରୀତି, ଶବ୍ଦାଳଙ୍କାର ଓ ଅର୍ଥାଳଙ୍କାରର ବହୁଳ ପ୍ରୟୋଗ ହେତୁ ଏହି ଯୁଗକୁ ରୀତିଯୁଗ କୁହାଯାଏ। କେହି କେହି ଏହି ଯୁଗକୁ ଅଳଙ୍କାର ଯୁଗ ବୋଲି ମଧ୍ୟ କହନ୍ତି। ଅନ୍ୟ ପକ୍ଷରେ କବି ବନମାଳୀ, ବ୍ରଜନାଥ ପଡ଼ଜେନା ପ୍ରଭୃତିଙ୍କ ଭାବଗର୍ଭକ ରଚନାବଳୀ ମଧ୍ୟ ପାଠକମାନଙ୍କ ଦ୍ୱାରା ଆଦୃତ ହୋଇଛି। ଏହି ଯୁଗର ବିଶେଷ ଲକ୍ଷଣ ହେଉଛି କାବ୍ୟକୃତି ଗୁଡ଼ିକ ଅଧିକ ସଙ୍ଗୀତମୟ ହୋଇପାରିଛି। ବିଭିନ୍ନ ରାଗ, ରାଗିଣୀ ଓ ଛନ୍ଦର ପ୍ରୟୋଗ ହେତୁ ପଦ୍ୟ ସାହିତ୍ୟ ଛାନ୍ଦ ନାମରେ ମଧ୍ୟ ପରିଚିତ। ପରବର୍ତ୍ତୀ ସମୟରେ କବି ସୂର୍ଯ୍ୟ ବଳଦେବ ରଥଙ୍କ କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ ଏକ ଅନନ୍ୟ ସୃଷ୍ଟି। କ ଠାରୁ କ୍ଷ ପର୍ଯ୍ୟନ୍ତ ଅକ୍ଷରକୁ ଆଦ୍ୟରେ ରଖି ତାଙ୍କ ରଚିତ ଛାନ୍ଦଗୁଡ଼ିକ ସଙ୍ଗୀତ ପରମ୍ପରା ପୂର୍ବ ନିଦର୍ଶନ। ଏହି କାବ୍ୟରେ ସେହି ସମୟରେ ପ୍ରଚଳିତ ବହୁ ଜାବନିକ ଶବ୍ଦର ମଧ୍ୟ ପ୍ରୟୋଗ ରହିଛି। ଲକ୍ଷ୍ୟ କରିବାର କଥା ଯେ ତତ୍ସମ, ତଦ୍ଭବ, ଦେଶଜ ଓ ବୈଦେଶିକ ଶବ୍ଦଗୁଡ଼ିକର ବ୍ୟବହାର ହେତୁ ଓଡ଼ିଆ ଭାଷାରେ ଶବ୍ଦଭଣ୍ଡାରର ଅଭିବୃଦ୍ଧି ଘଟିଛି।